ଆସିବା ଆଉ ଏକ ବଡ଼ ଖବରକୁ। ପତ୍ନୀଙ୍କ ଗଳା କାଟି ହତ୍ୟା କଲା ସ୍ୱାମୀ। ପତ୍ନୀର ଚରିତ୍ରକୁ ସନ୍ଦେହ କରି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କେସେଣ୍ଡାରେ ସ୍ୱାମୀ ଘଟାଇଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ଘଟଣା ଘଟାଇ ସାରିବା ପରେ ଅଭିଯୁକ୍ତ ସ୍ୱାମୀ ଏବେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏହି ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ଛାନଭିନ କରୁଛି। ଯାହା ଖବର ଆମ ପାଖରେ ଆସିକି ପହଞ୍ଚିଛି କି ପତ୍ନୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। ପତ୍ନୀର ଚରିତ୍ରକୁ ସନ୍ଦେହ କରି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କେସେଣ୍ଡାରେ ସ୍ୱାମୀ ଘଟାଇଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ଆଉ ଘଟଣା ଘଟାଇ ସାରିବା ପରେ ଅଭିଯୁକ୍ତ ସ୍ୱାମୀ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏହି ହତ୍ୟାକାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ଛାନଭିନ କରିଛି।